ଆଜି ଅଫିସରୁ ଆସିଲା ପରେ ବାବାଲୋ କାମ ମୋ ସ୍ୱାମୀଙ୍କର। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଦେଖିଥିବେ କି ମୁଁ ଗେଣ୍ଡୁ ତଳା ପକେଇଥିଲି। ଏବେ ଗେଣ୍ଡୁ ଗଛ ଗୁରା ବହୁତ ବଡ ହେଇଯାଇଥିଲା ଆଉ ମୁଁ ତାକୁ ଆମ ବାରିରେ କିଛି ଗଛ ଲଗେଇ ଦେଇଥିଲି। ଆଉ ଆଙ୍କୁ ଡାକିଲି କି ଆଜି ଅଫିସରୁ ଜଲ୍ଦି ପଳେଇ ଆସ ତ ଆସ, ଆମେ ଏଇ ଜାଗାଟାରେ ସଫା କରିକି ଗେଣ୍ଡୁ ଗଛ ଲଗେଇଦେବା। ଆଉ ଆମର ଏଇ ଜାଗାଟା ବି ବହୁତ ଅସନା ହେଇଥିଲା। ଆମେ ଦି ଜଣ ମିଶି ଏଇଠି ସଫା କରିଦେଲୁ। ଆଉ ଆଜି ଆମର ଗୋଟେ ଗୁଳିରେ ଦିଟା ଶିକାର ହେଇଗଲା। ସଫାକୁ ସଫା ହେଇଗଲା ଆଉ ଆମର ଗେଣ୍ଡୁ ଗଛ ବି ଲଗେଇ ପାରିଲୁ। ଆଉ ମୋ ସ୍ୱାମୀ ତ ମନେ ମନେ ବହୁତ ଗାଳି କରୁଥିବେ। ମନେ ମନେ କହୁଥିବେ, ମୁଁ ସେଣୁ ଖଟି ଖଟି ଆସିଲି, ଏଣେ ଆସି ଫେର ଗୋଟେ ଫାସ ବାହାର କରିଦେଲାଣି। ଆଉ ଏଇ ସବୁ କାମ କରିକି ସେ ତ ବହୁତ ଥକି ଗଲେ। ଆଉ ମୁଁ ତାଙ୍କୁ କହିଲି, ହଉ ଦିଅ, ମୁଁ ହାଣୁଛି। ତ ମୁଁ ଏଠି ହାଣି ସାରିକି ଫେର ପଳେଇ ଆସିଥିଲି ଆମ ଗେଣ୍ଡୁ ତଳା ପାଖକୁ। ଗେଣ୍ଡୁ ଗଛ କିଛି ଓପାଡ଼ି ନେଇଥିଲି। ଓପାଡ଼ିକି ମୁଁ ଏଠି ଦେଖନ୍ତୁ କୋଉଥରେ ତାଡ଼ିକି ଲଗଉଛି। ମତେ ସେ କହିଲେ, ତୁ ପାଗିଳି ପାଗିଳି ହେଇଗଲୁଣି, ମୁଁ ଖୁସେଇଲି, ତୁ ହାତରେ ଟିକେ ତାଡ଼ିକି ଲଗେଇ ପାରୁନୁ? ମୁଁ ଏଠି ଗେଣ୍ଡୁ ଗଛ ଲଗେଇ ଦେଇଥିଲି ଆଉ ମୁଁ ଲାଇନ ବାଇ ଲାଇନ ଗେଣ୍ଡୁ ଗଛ ଲଗେଇଥିଲି। ଆଉ ତ ସେ ଏବେ ବହୁତ ସୁନ୍ଦର ଦେଖା ଯାଉଥିଲା ଆଉ ଫୁଲ ଫୁଟିଲେ ଆହୁରି ସୁନ୍ଦର ଦିଶିବ। ଆଉ ଏଠି ମୁଁ ତାଙ୍କୁ କିଛି ପାଣି ଦେଇ ଦେଇଥିଲି, କାହିଁକି ନା ଗଛ ଲଗେଇଲା ପରେ ନିହାତି ପାଣି ଦବା ଦରକାର। ଆପଣମାନଙ୍କୁ ଯଦି ଆମ ଭିଡିଓ ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ, ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।